ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକମାନଙ୍କୁ ମାସକୁ ଚାଉଳ, କିରୋସିନ ଓ ଗହମ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ପାଇଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ବହୁ ହିତାଧିକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରେ 50% ଲୋକ 5 ମାସ ଧରି ଚାଉଳ ଗହମ ପାଇନଥିବା ବେଳେ 9 ମାସ ହେଲା କିରୋସିନ ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ସୋମବାର ଚାଉଳ ଦିଆଯିବ ବୋଲି କୁହାଯାଇଥିବାରୁ କୈଥ ଗଡ଼ିଆ ଶାଳକଣିଆ ଗ୍ରାମର 4ଟି ୱାର୍ଡର ଶତାଧିକ ଲୋକ ପଞ୍ଚାୟତକୁ ଚାଉଳ ପାଇଁ ଆସିଥିଲେ, ହେଲେ ପଞ୍ଚାୟତରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ବି କେହି ନ ଆସିବାରୁ ଏହାର ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜ୍ଞା ଦେଖନ୍ତୁ, ବହୁତ ମାତ୍ରାରେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। 5 ମାସ ହବ, ଦୀର୍ଘ 5 ମାସ ହବ କେହି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ସରକାର ଚାଉଳ ଦେଉଛି ଗରିବ ଲୋକମାନଙ୍କୁ, କେହି ଆଜ୍ଞା ଆମେ ଚାଉଳ ପାଉନୁ। ଆଜି ଦେଖନ୍ତୁ ଖାତା, ହଜାର ହଜାର ଖାତା ଧରି ଲୋକ ବ୍ୟାଗ୍ ଧରି, ଆଜି ଗୋଟିଏ ଥର ନୁହେଁ, ଦୀର୍ଘ ମାସେ ହବ ଆମେ ଆସୁଛୁ ଫେରିକି ଯାଉଛୁ। 4ଟା ୱାର୍ଡରେ ବି ପାଇଲେ ଚାଉଳ, କିନ୍ତୁ ଆଉ ଯେଉଁ 5ଟା ୱାର୍ଡ ଆମେ ରହିଛୁ, ଆମେ ବହୁତ ଅବହେଳିତ ହେଇକି ରହିଛୁ। ଚାଉଳ ନାହିଁ କି ଗହମ ନାହିଁ, କିଛି ନାହିଁ। କେତେ ଥର, ବହୁତ ଥର ଆମର ଯେଉଁ VLW ସାର୍ ବି ଅଛନ୍ତି, ଏଇ ଆମ ପାଖରେ ଅଛନ୍ତି, ତାଙ୍କ ପାଖରେ ବହୁତ ଥର ଅଭିଯୋଗ କରୁଛୁ, ଆଜି ଦେବୁ କାଲି ଦେବୁ ଏଇଭଳିଆ, ମାନେ ସବୁବେଳେ ଆମକୁ ସେ ପ୍ରତ୍ୟକ୍ଷିତ କରିଛନ୍ତି, ତାର କିଛି ଫଳାଫଳ ନାହିଁ। କେବଳ ଏହି ଘଟଣା ନୁହେଁ, ରାସନ ସାମଗ୍ରୀ ବଣ୍ଟନରେ ସେମାନଙ୍କୁ ମଧ୍ୟ ଅବହେଳା କରାଯାଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। 5 ମାସ ହେଲା ଆଜ୍ଞା ଚାଉଳ ଦେଉନାହାନ୍ତି, 4-5 ଥର ଆମକୁ ଡକେଇଲେଣି। ଗରିବ ଲୋକ ଆଜ୍ଞା, ଦିନ ହୀନ ଲୋକ ଆମେ, ଦିନ ମଜୁରୀ ନାହିଁ ଖାଇବୁ, ଆଉ କେତେ କମେଇକି ଆସିବୁ, ଚାଉଳ ପାଉନୁ, 11 ମାସ ହେଲା କ୍ଷୀର ଛିଣି ଆଜ୍ଞା ପାଉନୁ, ଏଇଭଳିଆ ପରିସ୍ଥିତି ଆମମାନଙ୍କର। 5 ମାସର ଚାଉଳ, 9 ମାସର କିରାସିନ ତେଲ ଦଉନାହାନ୍ତି, ଆମେ ସାର୍ କେମିତି ଚଳିମୁ, 10 କାଟ ଫେରିକି ଯାଉଛୁ, ଶୁଣୁନାହାନ୍ତି, ଚାଉଳ ପଳରୁ ଖାଇନୁ, ଅଖିଆ ପିଆ ସାର କହିଲେ ସୋମବାର ଚାଉଳ ଦେମୁ, ଆସିକି ବଇଛୁ। ଏ ସମ୍ପର୍କରେ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରେ ସେ ଅଭିଯୋଗକୁ ସ୍ୱୀକାର କରିବା ସହିତ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ସାମଗ୍ରୀ ଗଚ୍ଛିତ ଅଛି ବୋଲି କହିଛନ୍ତି। ଆମର ହେଉଛି ଖାତା, ହେଉଛି ମୋ ନାମରେ ଏହି ଖାତା, ମୋ ନାମରେ ଆମର ସେ ଜଣେ କାରବାର କରୁଥିଲେ, ସେ ତାଙ୍କର ଯେଉଁ ବଜେଟ୍ ଯେଉଁ ଇଲେକ୍ସନ୍ ହେଇଥିଲେ ସେ ଉଠିଆସିଥିଲେ, ତେଣୁ ସେଇ ସମୟଟାରେ ସେ ଜିନିଷପତ୍ର ଉଠେଇକି ଲୋକମାନଙ୍କୁ ଦେଇପାରିନାହାନ୍ତି। ତାପରେ ଜିନିଷପତ୍ର ଆସିଲା, ଆମେ 4ଟା ୱାର୍ଡକୁ ଏକାଠିକିନା ଦେଇଛୁ, ଆଉ ଜିନିଷ ବି ଷ୍ଟକ୍ ଅଛି ପାଖକୁ, ଆମେ ବି ସେମାନଙ୍କୁ ଡକେଇଥିଲୁ ଆଜି ଦେବା ପାଇଁ, ତେଣୁ ଯେହେତୁ ମୁଁ ଆସିବାଟା ଟିକେ ହେଉଛି ବିଳମ୍ବ ହେଲା, ସେମାନେ ଆସିଥିଲେ କ'ଣ କରିବେ, ମୁଁ ତାଙ୍କୁ କହିଥିଲି ତୁମେ ଯାଇକି ଦେଉଛ, ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ଆସିବା ପରେ ସେ କ'ଣ ସଫେଇ କରୁଛି, ଯାଇନ ସେମାନେ ପଳେଇଛନ୍ତି, ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି, ତାଙ୍କୁ ଡାକିକି ଆଣିକିନା ଜିନିଷ ଆମେ ଦେଇପାରୁ। କିରୋସିନି ସେଇ ସମୟରେ କରିକିନା ଏଇ ଯେଉଁ ଠିଆ ହେଇଥିଲେ ଇଲେକ୍ସନ୍ରେ, ସେ ଆଣିକି ଆଉ କାରବାର କରିପାରିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ସାମଗ୍ରୀ ଗଚ୍ଛିତ ରହିଥିବା ବେଳେ ହିତାଧିକାରୀଙ୍କୁ ଦିଆନଯିବା ବିଡ଼ମ୍ବନାର କଥା, ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।